মানে নারেঙ্গি সুরক্ষা, নারেঙ্গি সম্মান, নারেঙ্গি বেজিত, নারেঙ্গি বেজিত, নারেঙ্গি বেজিত। জিলাপালঙ্কো কার্যালয় সামনারে সহ সহ মহিলাঙ্কো ভিড়। এটি গোটিয়ে গাড়ি চারিপটে ঘেরিছন্তি অনেক মহিলা, চালিছি ঠেলাপেলা টনা ওটরা। আউ এই ঠেলাপেলা টনা ওটরা কোনসি গুরুত্বপূর্ণ সমস্যার সমাধান পাই নুহে, কিংবা কোনসি রাশন সামগ্রী বা পিডিএস চাউল পাই নুহে। এ ঠেলাপেলা কেবল গোটিয়ে টিফিন পাই, আউ যেউন্তি পাই জিলাপালঙ্কো কার্যালয় পড়িয়া পালটিছি রণক্ষেত্র। ହଁ ଆଜ୍ଞା, ଏ ହେଉଛି ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ପଡ଼ିଆର ଦୃଶ୍ୟ। ତେବେ ଏଠି କାଳେ ଭିଡ଼ିଓ କନ୍ଫରେନ୍ସିଂ ମାଧ୍ୟମରେ ଜିଲ୍ଲାର ମେଡିକାଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏଥିପାଇଁ ଜଗତସିଂହପୁର ଓ ଏହାର ଆଖପାଖ ଅଞ୍ଚଳର ଏସ୍ଏଚ୍ଜି ମହିଳାମାନଙ୍କୁ ଏଠାକୁ ଡକାଯାଇଥିଲା। ଏମ୍ବିକେ ଓ ସିଆର୍ପି ମାନଙ୍କ ମାଧ୍ୟମରେ ପ୍ରାୟ 3000ରୁ ଉର୍ଦ୍ଧ ମହିଳା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତେବେ କାର୍ଯ୍ୟକ୍ରମଟି ସୁରୁଖୁରୁରେ ଚାଲିଥିଲା ସତ, କିନ୍ତୁ କାର୍ଯ୍ୟକ୍ରମ ପରେ ଟିଫିନ୍ ବଣ୍ଟାଯିବା ସମୟରେ ଆରମ୍ଭ ହୋଇଥିଲା ମହାଭାରତ। ଟିଫିନ୍ ବଣ୍ଟା ଯାଉଥିବା ଗାଡ଼ି ନିକଟରେ ମହିଳାମାନେ ଠେଲାପେଲା କରିବା ସହ ମାରପିଟ୍ ମଧ୍ୟ କରିଥିଲେ। ତେବେ ସେମାନଙ୍କୁ ୟୁନିଫର୍ମ ବାବଦରେ 1000 ଟଙ୍କା ଦେବା ପାଇଁ ଡକାଯାଇଥିବା ବେଳେ ଟିଫିନ୍ ବାଣ୍ଟିବାରେ ଅବ୍ୟବସ୍ଥା କାରଣରୁ ଏପରି କାଣ୍ଡ ଘଟିଥିବା ମହିଳାମାନେ କହିଛନ୍ତି। ଭୁଲ ହେଲା ନା ଏକା ଚଢ଼ା ମାଡ଼ିଆ କ'ଣ ଅଇଁଠା ମାନେ ଫୋପଡ଼ା ଆଉଛି ଆମ ଉପରକୁ, ମାନେ ନାରେଙ୍ଗି ସୁରକ୍ଷା, ନାରେଙ୍ଗି ସମ୍ମାନ, ନାରେଙ୍ଗି ବେଜିତ, ବେଜିତ ଫାଇନାଲ ବେଜିତ। ଯେଉଁମାନେ ବସିଥିଲେ ସିଟ୍ରେ ସେମାନଙ୍କୁ ଗୋଟେ ପୁରିଆ ଦେବା କଥା ଥିଲା, ଅସୁବିଧା କ'ଣ ହେଉଥିଲା? ଏଠି ଯାଇକି ଫୋପଡ଼ା ଫୋପଡ଼ା ମାନେ କିଏ ମାନେ ମରିଗଲେଣି, କିଏ ଇଞ୍ଜର୍ଡ଼ ହେଲେଣି, ତା ଉଦ୍ଦେଶ୍ୟ କ'ଣ? ଡକା ହେଉଥିଲା କାହିଁକି? ନହେଲେ ଯଦି ଡକା ହେଉଥିଲା ସମସ୍ତେ ବାଣ୍ଟିଥାନ୍ତେ, ମାନେ 3-4 ଜାଗା କରିଥାନ୍ତ, 3 ଜାଗା 4 ଜାଗା 5 ଜାଗା ହେବାର ଥିଲା। ଏକ ଦୁଇ ହେଇଛି ଲୋକ ଚଢ଼ା ମଡ଼ା, ଲୋକଙ୍କର ଭୁଲ, ଲୋକ ଆସିବା ମାନେ ଭୁଲ। କହିଲେ ତମକୁ ୟୁନିଫର୍ମ ପାଇଁ କି 1000 ଟଙ୍କା ଲେଖା ଦିଆଯିବ, ତମେ କଲେକ୍ଟର ଅଫିସ ଯାଇକି ସାଇନ୍ ଦେବ। ତାପରେ ଏଠିକି ଆସିଲା ବେଳକୁ ଏମିତି ବେଶୁଙ୍କୁଳା, କିଏ ମାରୁଛି, କିଏ ଧରୁଛି, କିଏ ଠେଲୁଛି, କିଏ କରୁଛି, ଏମିତି ଆକଡ଼ା କରୁଛି, ଏମିତି ହେଉଛି। ଇଏ ତାର ଦାୟିତ୍ୱ ନାହିଁ ନା କିଛି ନାହିଁ ଆଙ୍କର? ହଁ ସୁବିଧା ପାଉଛୁ ଆମେ, ମନା କରୁନୁ। ତମେ ଯଦି ମହିଳାମାନଙ୍କୁ ଯଦି ସୁରକ୍ଷାରେ ଯଦି ସମାଜ ସମ୍ଭାଳି ପାରିବ, ଏମିତି ଆୟୋଜନ କାଇଁ କରିବ? ତମେ ପୁରା ଦାୟିତ୍ୱ ନେବାକୁ କିଏ ରହିଥିବେ ନା ନାହିଁ? ଫେରେ ହଁ ଆମେ କହୁନୁ ସୁବିଧା ପାଉନୁ ବୋଲି, ଆମେ ସବୁ ସୁବିଧା ପାଉଛୁ, ସୁବିଧାରେ ଫେରେ ଅସୁବିଧା ହେଉଛୁ କାହିଁକି? ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।